ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ଯାତାୟାତ ପାଇଁ ପାଉଁଶ ପୋଲ ଏକମାତ୍ର ଭରସା। ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରର ସୁବିଧା ଉପଭୋଗରୁ ବଞ୍ଚିତ ରହିଆସିଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଅନ୍ୟପଟେ ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ପ୍ରତିବନ୍ଧକ ସାଜୁଥିବା ନଦୀନାଳ ଉପରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ ସେତୁ ଯୋଜନା। ହେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭୋଟ୍ ଦେଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ, ନିଶ୍ଚିତ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ଭବ ହେଉନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ଏହା ଏକ ବଡ଼ ସମସ୍ୟା ହୋଇଥିଲା ବେଳେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନ ସରକାରଙ୍କ ନଜରକୁ ଆଣିନାହାନ୍ତି, ନା ସରକାର ଏହି ସମସ୍ୟାକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି, ତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସାକଣା ବ୍ଲକ ମୁରୁଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କଦହଠାରେ। ଏଠାକାର ବାସିନ୍ଦାମାନେ ସ୍ୱାଧୀନତାର 74 ବର୍ଷ ପରେ ବି ଗମନାଗମନ ପାଇଁ ଆବଶ୍ୟକ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ। ଉକ୍ତ ଗାଁ ଲୋକଙ୍କର ଦୀର୍ଘ ଦିନର ଏହି ସମସ୍ୟା ନେଇ ବାରମ୍ବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନ ଏବଂ ବିଧାୟକ ସାଂସଦଙ୍କ ସମେତ ମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି ସିନା, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି, ବରଂ ତାଙ୍କ ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଛନ୍ତି ସରକାର। ତେବେ ଆସନ୍ତୁ ଦେଖିବା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍ୱାଧୀନତାର 74 ବର୍ଷ ଆମ୍ଭେ ପାଳନ କରିଥିଲେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି ଯେଉଁଠି ବିକାଶ ଆଜି ସାତ ସପନ। ସାମାନ୍ୟ ଯିବା ଆସିବା ପାଇଁ ଗୋଟେ ଭଲ ରାସ୍ତା ନଥିବା ବେଳେ ନାଳ ପାର ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା, ଯାହା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବିକାଶର ନଗ୍ନ ଚିତ୍ରକୁ ପକାଣୁଛି। ତେବେ ଏହି ଗ୍ରାମର କେହି ଗୁରୁତର ଅସୁସ୍ଥ ହେଉ କି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ନାକେତମ ହେବାକୁ ପଡ଼ିଥାଏ ବୋଲି ଲୋକମାନେ ଅଭିଯୋଗ କରି କହୁଥିବା ବେଳେ ସରକାର ଏବଂ ସରକାରୀ ଯୋଜନାଗୁଡ଼ିକ ଉପହାସିତ ହେଉଥିବା ଘଟଣା ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି। ମୁରୁଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗୀତପା ଗ୍ରାମର ବାଙ୍କ ଦହିରେ ରହିଛନ୍ତି ପାଖାପାଖି 30-40 ପରିବାର। ହେଲେ ଏମାନଙ୍କୁ କୁଚିଲି ନାଳ ଭାଗ କରିଦେଇଛି। ପ୍ରତ୍ୟେକ ଦିନ ଯାଆସ ପାଇଁ କୁଚିଲି ନାଳ ପାର ପାଇଁ ଦୈନନ୍ଦିନର ରାସନକୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ଏହି ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ତଥାପି କାହାରି ଦୃଷ୍ଟି ପଡ଼ୁନି, ନା ଜିଲ୍ଲା ପ୍ରଶାସନ, ନା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ। ସ୍ୱାଧୀନତାର 74 ବର୍ଷ ପରେ ବି ଲୋକେ ନାଳ ପାର ହେବା ପାଇଁ ଏହି ବିପଦ ସଂକୁଳ ବାଉଁଶ ପୋଲକୁ ଭରସା କରି ଆଜି ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ଦୁଇଟି ଗାଁ ଆଜି ପର୍ଯ୍ୟନ୍ତ ବିକାଶ କ'ଣ ଜାଣିପାରିଲେ ନାହିଁ। ବର୍ଷା ଦିନ ଆସିଲେ ଏହି ଗାଁ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ନାଳ ଉପରେ ପୋଲ ନାହିଁ, ପାଣି ସ୍ରୋତ କମିଲେ ନିଜ ଉଦ୍ୟମରେ ଲୋକେ କରୁଛନ୍ତି ବାଉଁଶ ପୋଲ, ତାହା ମଧ୍ୟ ବିପଦଜନକ ଅବସ୍ଥାରେ। ଚାଉଳ, ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ସେବା ସୁବିଧା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ଅତି ସନ୍ତର୍ପଣରେ ଆସିବା ବେଳେ ମଧ୍ୟ ଖସି ପଡ଼ୁଛନ୍ତି ସାନ ବଡ଼ ସମସ୍ତେ। ସେହିପରି 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ସୁଦ୍ଧା ସ୍କୁଲ କିମ୍ବା ଅଙ୍ଗନବାଡ଼ି ଟିମ୍ ନାହିଁ ସେଠାରେ। ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚାଇବା ମଧ୍ୟ ବ୍ୟବସ୍ଥା ହୋଇପାରିନାହିଁ ଏଯାବତ୍, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଆମେ ସ୍ଥାନୀୟ ପ୍ରଶାସନ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସରକାରଙ୍କ ନୂଆ ଆଇନ ପାଇଁ ସେ କୌଣସି ପ୍ରତିକ୍ରିୟା ମିଡିଆ ସାମ୍ନାରେ ରଖିପାରିବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ସମାଧାନ ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଏମାନଙ୍କର ଦାବି ସଦନରେ ଅଂଶଗ୍ରହଣ କରୁଥିବା ବିଧାୟକ ଏବଂ ସରକାର କେବେ ଶୁଣୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଆମ ରାସ୍ତା ଯିବା ଆସିବା ଅସୁବିଧା, ଏଇ ଯେଉଁ ଜ୍ୱର ଫର ହେଲେ ଖଟିଆରେ ବୋହିକି ଯେଉଁ ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି ଆଉ, ରାସ୍ତା ଅସୁବିଧା, ବନ୍ୟା ହେଲେ ମାନେ ଆମର ଗାଁରୁ ଯିବାକୁ ବାହାରିବାକୁ ଅସୁବିଧା। ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି? ବର୍ତ୍ତମାନ ସେଇ ଯେଉଁ ବାଉଁଶ ପୋଲ ଦେଇକିନା ବର୍ଷରେ 2 ଥର ତିଆରି ହୁଏ, ତା ପାଇଁ 5,000 ଟଙ୍କା ଖର୍ଚ୍ଚ ହୁଏ। ଏଇ ନାଳ ପାଇଁ ଯିବା ଆସିବାର, ରାସ୍ତାଘାଟର ଅସୁବିଧା, ଆଉ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା। ଯିବା ଆସିବାର ନାଳ ଅଛି ତ, ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆଉ ପେସେଣ୍ଟ ଯେତେବେଳେ ନାଳରେ ପାଣି ବଢ଼ିବ, ପେସେଣ୍ଟକୁ ଗାଁ ସାରା ମିଶିକି ତାକୁ ବୋହିକି ପାରିବେ? ଏମିତିରେ ବି କେବେ ଆମ୍ବୁଲାନ୍ସ ଆସିପାରେ ଆପଣଙ୍କର? ନା, ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରେ ଆଜି ପର୍ଯ୍ୟନ୍ତ କେବେ ଆସିପାରେ? କେବେ ଆସିପାରିନି। ବର୍ତ୍ତମାନ ନାଳରେ ତ ପାଣି ନାହିଁ, ଆଉ ଯିବା ଆସିବାରେ ଟିକେ ସୁବିଧା ହେଇଛି। ବାଉଁଶ ପୋଲ କରାହେଇଛି, ବାଉଁଶ ପୋଲ ବର୍ଷଟା 2 ଥର ତିଆରି ହୁଏ, 5,000 ଟଙ୍କା ଖର୍ଚ୍ଚ ହୁଏ ବର୍ଷକୁ। ବନ୍ୟା ହେଲେ ଏଠିକାର ପରିସ୍ଥିତି କ'ଣ?
ବନ୍ୟା ହେଲେ ମାନେ ଆଉ କି ସେ ବାଦୀରେ ବୁଲିକି ଯିବା ଆଉ କି କାଦୁଆରେ ଚାଲିକିରି ପେସେଣ୍ଟକୁ ନେଇକି ସେଇଠି ବୋହିକିରି। ଆମର ତ ସମସ୍ୟାରେ ସବୁ କିଛି ଯାଆ ଆସା କରିପାରୁନି, ଖାଉ ଦିଶୁ ଆମେ ଯିବା ଆଶା କରିପାରୁନି। ଛୋଟ ପିଲାମାନେ ସ୍କୁଲକୁ କେମିତି ଯାଆନ୍ତି ବର୍ଷା ଦିନ ହେଲେ? ବର୍ଷା ଦିନ ଯାଇପାରନ୍ତି ନା, ବର୍ଷା ଦିନ ହେଲେ ଘରେ ରୁହନ୍ତି। ଆଚ୍ଛା, ଆପଣମାନଙ୍କର କାହାରି ଗାଡ଼ି ଫାଡ଼ି ଅଛି ଯେମିତି ବଡ଼ ଗାଡ଼ି ଯିବା ଆସିବା କେମିତି କରେ? ନା, ଆମର ତ ଆମର ଏଠି ବଡ଼ ଗାଡ଼ି ନାହିଁ। ଆମର ଏଇ ଗାଁଟା ବୟନା ଫଇନା ହେଲେ ଆମର ସ୍କୁଲ ଛୁଆମାନେ କି ପେସେଣ୍ଟ ପେସେଣ୍ଟ କେହି ଯାଇ ପାରନ୍ତି ନାହିଁ, ଆଉ ଆଉ କେଡ଼େ ଯିବ ବୟନାରେ, ଏଇ ବାଦିରେ ବାଦିରେ ଚାଲ। ନା ନା, ଏଇ ବାଦିରେ ପଳାଏ, ରାସ୍ତା ନାହିଁ ଆଉ। ହଁ, ଜଣାଣିଆ ହେଇଥିଲା ବହୁତ ଥର। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।